ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ତିନି ତାରିଖରେ ଇନ୍ଭେଷ୍ଟରମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ସିଏମ୍। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କରିବେ ଆମନ୍ତ୍ରଣ। ଓଡ଼ିଶାରେ ରୋଜଗାର ପାଇବେ ଓଡ଼ିଆ ପିଲା। ପୂର୍ବ ବିଜେଡି ସରକାରରେ ଏମଓୟୁ କରି ଫେରିଯାଇଥିଲେ ନିବେଶକ। 100 ଦିନରେ 45,000 କୋଟି ପୁଞ୍ଜିନିବେଶକୁ ମଞ୍ଜୁର କରିଛି ବିଜେପି ସରକାର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ପ୍ରାକ୍ ପ୍ରସ୍ତୁତି। ଆସନ୍ତାକାଲିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀଙ୍କ ସମେତ ବିଭାଗୀୟ ପ୍ରତିନିଧି ଦଳ ଦିଲ୍ଲୀ ଯିବେ। 2025 ଜାନୁଆରୀ 28 ଏବଂ 29ରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବା ପାଇଁ ଶିଳ୍ପପତିମାନଙ୍କୁ ଭେଟି କରିବେ ଆମନ୍ତ୍ରଣ। 3 ତାରିଖରେ ନିବେଶକଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ବିଭିନ୍ନ ଦେଶର ଆମ୍ବାସାଡର, ହାଇ କମିଶନର, କନସଲ ଜେନେରାଲ, ଟ୍ରେଡ୍ କମିଶନରମାନଙ୍କ ସହ ହେବ ଆଲୋଚନା। ଆଉ ତାପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଏହାସହ ଶିଳ୍ପ ବିଭାଗ ପକ୍ଷରୁ ରୋଡ୍ ଶୋ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପ୍ରଥମେ ଆମେ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡର, ଆମର କନସଲ ଜେନେରାଲ, ହାଇ କମିଶନର, ଟ୍ରେଡ୍ କମିଶନର ଏମାନଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ୍ମାନଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେବ, ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ ଏବଂ ଶେଷ ପର୍ଯ୍ୟାୟରେ ରୋଡ୍ ଶୋ ହେବ। ଏହି ଆଲୋଚନା ବେଳେ ଆଇଟି, ଆଇଟିଇଏସ୍, ଫୁଡ୍ ପ୍ରୋସେସିଂ, କେମିକାଲ, ପେଟ୍ରୋକେମିକାଲ, ପ୍ଲାଷ୍ଟିକ୍, ଟେକ୍ସଟାଇଲ, ରିନ୍ୟୁଏବଲ୍ ଏନର୍ଜି, ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ, ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଭଳି ସେକ୍ଟରର ଶିଳ୍ପ ମୁଖ୍ୟମାନଙ୍କ ସହ ଇନ୍ଭେଷ୍ଟର ମିଟ୍ ହେବ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସୁଦୃଢ଼ ହୋଇଛି ଶିଳ୍ପ ଇକୋସିଷ୍ଟମ। ଇଜ୍ ଅଫ୍ ଡୁଇଙ୍ଗ୍ ବିଜନେସ୍ରେ ଆଗକୁ ଯାଉଛି ଓଡ଼ିଶା। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସୁଧାର ଆଣିବା ସହ ଆହୁରି ସରଳୀକରଣ କରାଯାଇଛି। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ଲାଭ ମିଳିବ ସେ ନେଇ ନିବେଶକମାନଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଆମର ଯେଉଁ ଶିଳ୍ପ ନୀତି ରହିଛି ଏବଂ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ରହିଛି, ଯେଉଁଟା ଆମେ ସରକାର ଆସିଲା ପରେ ତାକୁ ତା ଦେହରେ ଯେଉଁ ସୁଧାର ଆଣିଛୁ ଏବଂ ଆମର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ହେଉ, ଇଏ ସବୁରେ କିଭଳି ଭାବରେ ଆମେ ସରଳୀକରଣ କରୁଛୁ, ସୁଧାର ଆଣିଛୁ, ତା ସହିତ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଯେଉଁ ଡେଭଲପ୍ ହୋଇଛି ସରକାର ଆସିଲା ପରେ ସେ ବିଷୟରେ ଆମେ ଅବଗତ କରାଇବୁ। ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା ନାଁରେ କେବଳ ବଡ଼ ବଡ଼ ଘୋଷଣା କରୁଥିଲେ, ଏମଓୟୁରେ ବ୍ୟସ୍ତ ଥିଲେ ପୂର୍ବ ବିଜେଡି ସରକାର। ଏମଓୟୁ କରୁଥିଲେ ସିନା, କିନ୍ତୁ ତାକୁ ପ୍ରଣୟନ କରୁନଥିଲେ। ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଇକୋସିଷ୍ଟମ ପ୍ରସ୍ତୁତ କରିବାରେ ନବୀନ ସରକାର ବିଫଳ ହୋଇଛି। ବିଜେପି ସରକାର କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଘୋଷଣା କରିଛି। ଏନେଇ ବିଭିନ୍ନ ଇସ୍ପାତ ଶିଳ୍ପ ସହ ଆଲୋଚନା ଚାଲିଛି। ତେବେ ପୂର୍ବରୁ ଇସ୍ପାତ ଶିଳ୍ପ ଘୋଷଣା କରି ପ୍ରାୟୋଜିତ ଭାବେ କେନ୍ଦୁଝରରୁ ଲୋକ ଆଣି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଆୟୋଜନ କରିଥିଲେ ବିଜେଡି ସରକାର। ପୂର୍ବ ସରକାର ଯାହା ଯାହା କହିଥିଲା, ସେ ମେକ୍ ଇନ୍ ଓଡ଼ିଶା ଟାଇମ୍ରେ ହେଉ କି ତାଙ୍କର ପୂର୍ବ ସମୟରେ ହେଉ, ସେମାନେ ଖାଲି ଏମଓୟୁରେ ବ୍ୟସ୍ତ ଥିଲେ, ଏମଓୟୁ କରିଦେଇଥିଲେ, ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରିନଥିଲେ। ଏମଓୟୁ କଲାପରେ ଗୋଟେ ଇଣ୍ଡଷ୍ଟ୍ରିକୁ ଯାହା ସବୁ ଯୋଗାଇ ଦେବା କଥା, ସୁବିଧା ଯୋଗାଇ ଦେବା କଥା, ଜମି ଯୋଗାଇ ଦେବା କଥା, ପୂର୍ବ ସରକାର ସେଥିରେ ବିଫଳ ହୋଇଛି। ଏ ଯେଉଁ ଇକୋସିଷ୍ଟମ ତିଆରି କରିବାରେ ପୂର୍ବ ସରକାର ବିଫଳ ହୋଇଛି। ନିପନ୍ ଷ୍ଟିଲ୍ ପାରାଦ୍ୱୀପରେ 60,000 କୋଟିର ପୁଞ୍ଜିନିବେଶ କରିବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛି ବିଜେପି ସରକାର। ଜଗତସିଂହପୁର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଶିଳ୍ପ ବିଭାଗର ସହଯୋଗରେ ପ୍ରକଳ୍ପ କାମ ଆଗକୁ ବଢ଼ୁଛି। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ବଡ଼ ପୁଞ୍ଜିନିବେଶ କରିବ ନିପନ୍ ଷ୍ଟିଲ୍। 100 ଦିନ ସରକାରରେ 45,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିଛି। ପ୍ରଥମ ବର୍ଷ ଟାର୍ଗେଟ୍ର 90% ପୁଞ୍ଜିନିବେଶ କେବଳ 100 ଦିନ ଭିତରେ ହୋଇଛି। 5 ବର୍ଷରେ 2.5 ଲକ୍ଷ ଟଙ୍କାର ପୁଞ୍ଜିନିବେଶର ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।